ନମସ୍କାର। ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ଆଜି ଏ ପ୍ରସଙ୍ଗରେ କହିବାର ଉଦ୍ଦେଶ୍ୟ, ଯେଉଁମାନେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଆସି ଛାତିରେ ହାତ ବାଡ଼େଇ କହୁଥିଲେ, ଦଶନ୍ଧି ଦଶନ୍ଧି ଧରିକି ଏ ପ୍ରକାର ପ୍ରଳୟଙ୍କାରୀ ବନ୍ୟା ଲୋକ, ଓଡ଼ିଶା ଲୋକ ଦେଖିନାହାନ୍ତି, କୁଆଡ଼େ ଗଲେ ସିଏ? ଆମ ମୁଖ୍ୟମନ୍ତ୍ରୀ ତ କହିଲେ, ସେ ଛୁଆଟି ବେଳୁ ଦେଖିଛନ୍ତି, ଆମ୍ବ ଯେଉଁ ଥରକ ଅଧିକା ହୁଏ, ଯେଉଁ ବର୍ଷ, ସେ ବର୍ଷ ବହୁତ ଅଧିକ ବର୍ଷା ହୁଏ। ବର୍ଷା ତ ହେଲା, କୁଆଡ଼େ ଗଲେ? ତମ ଦେହରେ କ'ଣ ବଳ ନାହିଁ? ତମର ପ୍ରିପାରେସନ୍ ନାହିଁ? ଯେଉଁମାନେ ଛାତିରେ ହାତ ବାଡ଼େଇ କହୁଥିଲେ ଓଡ଼ିଶାକୁ ଏକ ନମ୍ବର କରିବେ, କୁଆଡ଼େ ଯାଇଛନ୍ତି ବିଭୀଷିକା ବେଳେ? ତାଙ୍କୁ ଡାକ, ଆସିକି ଓଡ଼ିଶା ଲୋକଙ୍କୁ ଜବାବ ଦିଅନ୍ତୁ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀକି ଡାକ, ଏଠି ଦେଖନ୍ତୁ କି ଅବସ୍ଥାରେ ଲୋକ ଅଛନ୍ତି। ଦେଶର ପ୍ରଧାନମନ୍ତ୍ରୀକି ଡାକ, ଆସିକି ଦେଖନ୍ତୁ କି ଅବସ୍ଥାରେ ଲୋକ ଅଛନ୍ତି। ଖାଲି ତମ ଶାସନର 2 ବର୍ଷ ପୂର୍ତ୍ତି ବେଳେ ଆସିକି ଖାଲି କହିବେ ସବୁ ଠିକ୍ ଚାଲିଛି, ସେ କଥା ହେଇପାରିବନି। ତାଙ୍କୁ ତୁରନ୍ତ ଡାକ, ଏଠି ଆସିକି ଗଲିକି ଲୋକଙ୍କୁ ହିସାବ ଦିଅନ୍ତୁ, ଜବାବ ଦିଅନ୍ତୁ।